ସରକାରଙ୍କ ଆବାସ ଯୋଜନା କାହା ପାଇଁ? ସାଧାରଣ ଭାବେ ଗରିବଙ୍କ ପାଇଁ ତିଆରି ହୋଇଥିବା ଆବାସ ଯୋଜନା ଲୋକପ୍ରତିନିଧି ଓ ପ୍ରଶାସନଙ୍କ ଆଢୁଆଳ ନୀତି ଯୋଗୁଁ ପ୍ରକୃତ ହିତାଧିକାରୀ ବାଦ ପଡିଥାନ୍ତି। ଏପରି ଏକ ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛଞ୍ଚାଣି ବାହାଲ ଗ୍ରାମ ପଞ୍ଚାୟତ ବେହେରାଗୁଡ଼ା ଗ୍ରାମ ସୂର୍ଯ୍ୟକାନ୍ତିଙ୍କ କ୍ଷେତ୍ରରେ। ଆଜକୁ 5-10 ବର୍ଷ ଖଣ୍ଡେ ହେବ ଏକ ଦଦରା ଝାଟିମାଟି କୁଡ଼ିଆରେ ଆଶ୍ରୟ ନେଇଛନ୍ତି ଏହି ଅସହାୟ ମହିଳା। ପରିବାର କହିଲେ ଜଣେ, ଆଜକୁ 2 ବର୍ଷ ତଳେ ସ୍ୱାମୀ ସହଦେବ ଦରୱାନଙ୍କ ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ ସୂର୍ଯ୍ୟକାନ୍ତି। ଦିନକୁ 2 ମୁଠା ଆହାର ପାଇଁ ଗାଁ ଗାଁ ବୁଲି ଭିକ ମାଗି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ଘର ଖଣ୍ଡିଏ ପାଇଁ ପଞ୍ଚାୟତ ଠାରୁ ଆରମ୍ଭ କରି ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଇଁଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ ବୋଲି କାନ୍ଦି କାନ୍ଦି କହନ୍ତି ସୂର୍ଯ୍ୟକାନ୍ତି, ଯାହାଦ୍ୱାରା ଏକ ଝାଟିମାଟି ଦଦରା କୁଡ଼ିଆରେ ଜୀବନ ବିତୁଛି। ସରକାରୀ ସହାୟତା କହିଲେ ମାସକୁ 5 କେଜି ଚାଉଳ ଓ ବିଧବା ଭତ୍ତା, ଯାହାକି ସମୁଦ୍ରକୁ ଶଙ୍ଖେ। ଏତିକିରେ ଚଳିବା ବହୁତ କଷ୍ଟ ହେଉଛି ବୋଲି ଅତି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ସରକାରଙ୍କ ଆବାସ ଯୋଜନାରୁ ଘର ଖଣ୍ଡିଏ ଯୋଗାଇବା ସହ ଅନ୍ତୋଦୟ ଯୋଜନାରୁ ମାସକୁ 35 କେଜି ଚାଉଳ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରନ୍ତି ଏହି ଅସହାୟ ମହିଳା। ଧର୍ମଗଡ଼ରୁ ଦିଲୀପ ଦୁରିଆଙ୍କ ରିପୋର୍ଟ। କେତେ ବର୍ଷ ହେଲାଇଥାନ ହଉଛ? 5 ବର୍ଷ କି 10 ବର୍ଷ ପରେ ତମେ କାହାକେ ଜଣେଇଥିଲ ମୋର ଘର ଦ୍ୱାର ନେଇ ଯାଉ? କହିଲି କଲେକ୍ଟର କେ କହିଲି, ସବକେ କହିଲି, ଆମର ଫୁଟୁ ଫୁଟା ସବକେ ଦିଛେ। ସବୁ କିଛି ନି କି ମୋ ଘର ଯାତ୍ର ନି ମୋ ଲୋକ ନି ପୁଅ ନି ଝିଅ ନି ନି ସାକା ନି ପୁତ୍ରି ଲୋକ କାହାକେ ଜଣା ପିତା ଯେ ତ କହିଲ କହିଲି ନା ବାପା, କେହି ତ ମୋ ଠାରେ ଶୁଣବାନି, କାଗଜ ପତ୍ର ପରୀକ୍ଷା ଦଉଛେ ବି କେନ୍ ବି ମୋର କଥା ନି ଶୁଣବାର, କାଁ କରିବି? ସକାଳ ପେଲେ ମୁଇଁ ମାଗି ଖେଇ ଯାଉଛେ, କାଁ କରିବି? ମୋର ପେଟ କାଜେ ମାଗି ଖେଇ ଯାଉଛେ ମୁଇଁ।